ମୋର ପ୍ରିୟ ବନ୍ଧୁ ଆଉ ବାନ୍ଧବୀମାନେ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଆଜି ଆଉ ଏକ ସୁନ୍ଦର କାହାଣୀ ନେଇକରି ଆସିଛି। ମୋ ନାଁ ରୋହିତ। ମୁଁ ଆମର ପରିବାର ସହିତ ଭୁବନେଶ୍ୱରରେ ରୁହେ। ଏବେ ଏମ୍ଟେକ୍ ପଢ଼ୁଅଛି। ସବୁଦିନ ରାତିରେ ମୁଁ ଆମ ଘର ଛାତ ଉପରେ ବସି ମୋବାଇଲ ଦେଖେ, ସିଗାରେଟ୍ ପିଏ। ଏମିତି ଚାଲିଥାଏ ମୋର ନିତିଦିନ। ସେଦିନ ବି ମୁଁ ଛାତ ଉପରେ ବସିଥିଲି। ରାତି ପ୍ରାୟ 8ଟା ପାଖାପାଖି ହେବ। ମୋବାଇଲରେ ଗରମ ଭିଡ଼ିଓ ସବୁ ଦେଖିକି ଥରେ ପାଣି ବାହାର କରିଦେଲି, ତାପରେ ଏକ ସିଗାରେଟ୍କୁ ପିଇଲି। ପୁଣି କ'ଣ ମନ ହେଲା କେଜାଣି ଆଉ ଥରେ ସେଇ ଭିଡ଼ିଓ ଦେଖିବାକୁ ଲାଗିଲି। ଦେଖୁ ଦେଖୁ ମୋର ସେଇଟାକୁ ହଲଉଥିଲି। ଏତିକି ବେଳେ ନଜର ପଡ଼ିଲା ଛାତର ପାଣି ଟାଙ୍କି ପଛରେ କେହି ଜଣେ ମୋତେ ଲୁଚି ଲୁଚିକି ଦେଖୁଛି। ମୋତେ ଡର ଲାଗିଲା। ଡରି ଡରି ଯାଇକି ଦେଖିଲି ପାଣି ଟାଙ୍କି ପଛରେ ପିଙ୍କି ଏକ କଳା ରଙ୍ଗର କପଡ଼ା ପିନ୍ଧିକି ଛିଡ଼ା ହୋଇଛି। ପିଙ୍କି ହେଉଛି ଆମର ପଡ଼ୋଶୀ ଝିଅ। ମୁଁ ତାକୁ ଦେଖିକି ପୁରା ପୁରି ଡରିଗଲି। ଭାବିଲି ଇଏ ମୋର ସବୁ କାଣ୍ଡ କାରଖାନା ଦେଖିନାହିଁ ତ। ମୁଁ ତାକୁ ପଚାରିଲି, ତୁ ଏଠାକୁ କେତେବେଳେ ଆସିଲୁ? ସିଏ କହିଲା, ଏଇ ଅଧଘଣ୍ଟା ପୂର୍ବରୁ ଆସିଲି। ଆଉ ତମେ ଏଠି କ'ଣ କରୁଛ? ମୁଁ କହିଲି, ସିଗାରେଟ୍ ପିଉଥିଲି ବସିକି। ସିଏ କହିଲା, ସିଗାରେଟ୍ ପିଉଥିଲ ନା ଆଉ କ'ଣ? ଏତିକି କହି ମୋର ମୋବାଇଲକୁ ଛଡ଼େଇ ନେଲା। ମୋବାଇଲରେ ଭିଡ଼ିଓ ଏବେ ବି ଚାଲୁଥିଲା। ସିଏ ଦେଖି ପକାଇଲା, କହିଲା, ତୁମେ ତାହେଲେ ଲୁଚି ଲୁଚି ଏଇସବୁ ଦେଖୁଛ। ମୁଁ ଆଉ କିଛି ନ କହି ମୁହଁକୁ ତଳକୁ ପୋତିଦେଲି। ସିଏ କହିଲା, ମୁଁ ଯାଉଛି, ସବୁ ତମର ବୋଉକୁ କହିଦେବି। ଏତିକି କହିକି ସିଏ ଯିବାକୁ ବାହାରୁଥିଲା। ମୁଁ ତାର ହାତକୁ ଧରି ପକେଇଲି। କହିଲି, ତୋର କ'ଣ ଦରକାର କହ, ତୁ ଯାହା କହିବୁ ମୁଁ ତୋର ସବୁ କଥା ମାନିବି, ହେଲେ ତୁ ଏସବୁ କାହାକୁ କହିବୁନି ପ୍ଲିଜ। ସିଏ କହିଲା, ହଉ ଠିକ୍ ଅଛି, ତମେ ଏଠାରେ ବସ। ଆମେ ଦୁଇଜଣ ଛାତରେ ବସିଲୁ। ସିଏ କହିଲା, ତମେ ଯାହା ଦେଖୁଥିଲ ସେଗୁଡ଼ିକ ବାହାର କର, ଆମେ ଦୁଇଜଣ ମିଶିକି ଦେଖିବା। ମୋତେ ତ ଲାଜ ମାଡ଼ୁଥିଲା। ମୁଁ କହିଲି, ନାହିଁ, ତୁ ଏଗୁଡ଼ିକ କ'ଣ ଦେଖିବୁ? ସିଏ କହିଲା, ତେବେ ଠିକ୍ ଅଛି, ମୁଁ ଯାଉଛି, ତମ ବୋଉକୁ ସବୁ କହିବି। ଏତିକି କହି ପୁଣି ଯିବାକୁ ବାହାରୁଥିଲା। ମୁଁ ତାର ହାତକୁ ଧରି ବସେଇଦେଲି। କହିଲି, ହଉ ଦେଖଉଛି, ତୁ ବସ। ତାପରେ ମୁଁ ବାହାର କଲି ସେଗୁଡ଼ିକ। ଆମେ ଦୁଇଜଣ ମିଶିକି ଅଧଘଣ୍ଟା ପର୍ଯ୍ୟନ୍ତ ସେଗୁଡ଼ିକ ଦେଖିଲୁ। ସେତେବେଳକୁ ମୋର ଅବସ୍ଥା ପୁରା ଅସମ୍ଭାଳ। ସେ କହିଲା, ଏମାନେ କ'ଣ କରୁଛନ୍ତି ଏମିତି? ଆଉ ଏଇ ପୁଅଟିର ତ ସେଇଟା ବହୁତ ବଡ଼। ମୋତେ କହିଲା, ବିବେକ, ତୁମରଟା କେମିତି ମୋତେ ଦେଖାଅ ନା। ଏତିକି କହି ମୋର ଜିନିଷ ଉପରେ ହାତ ପକେଇଦେଲା। ମୋର ତ ଗରମ ହେଇକି ଥିଲା। ତାର ହାତର ଛୁଆଁ ବାଜିକି ଆହୁରି ଗରମ ହୋଇଗଲା। ମୋ ଦେହ ସାରା ଚମକ ଖେଳିଗଲା। ସିଏ ମୋର କପଡ଼ାକୁ ବାହାର କରି ତା ହାତରେ ମୋର ସେଇଟାକୁ ଧରିକି ତଳ ଉପର କରିବାକୁ ଲାଗିଲା। କହିଲା, ଆମେ ବି ସେମାନଙ୍କ ଭଳି କରିବା। ମୁଁ କହିଲି, ହଉ ଠିକ୍ ଅଛି। ସିଏ କହିଲା, କିନ୍ତୁ ତମର ଏଇଟା ତ ବହୁତ ବଡ଼, ମୋର କଣା ତ ବହୁତ ଛୋଟ, ସେଥିରେ ଏତେ ବଡ଼ଟାକୁ କେମିତି ପୁରେଇବା? ମୁଁ କହିଲି, ତୋର ସେଇଟାକୁ ଦେଖା କେମିତି ହୋଇଛି। ସିଏ ଛିଡ଼ା ହେଲା। ମୁଁ ତାର କପଡ଼ା ତଳକୁ ଓହ୍ଲେଇ ଦେଲି। ତାର ସେଇଟାକୁ ଦେଖିକି ମୋର ଦେହ କେମିତି ହୋଇଗଲା, ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନଥିଲି। ତାର କଣା ଉପରେ ଅଳ୍ପ ଅଳ୍ପ ବାଳ ଉଠିଥିଲା। ମୁଁ ସେମିତି 5 ମିନିଟ୍ ଯାଏ ମୋବାଇଲ ଆଲୁଅରେ ଦେଖିଲି। ତାପରେ ତାକୁ ସେଇଠି ବସିବାକୁ କହିଲି, ଆଉ ଗୋଡ଼କୁ ମେଲେଇବାକୁ କହିଲି। ସିଏ ସେମିତି କଲା। ମୁଁ ତାର କଣାରେ ମୋର ଆଙ୍ଗୁଠିକୁ ପୁରେଇବାକୁ ଚେଷ୍ଟା କଲି। ସିଏ କହିଲା, କାଟୁଛି, ପ୍ଲିଜ୍ ବାହାର କର, ଆଉ ପୁରାଓନି। କିନ୍ତୁ ତାର ସେଇଟା ପୁରା ନାଳୁଆ ହୋଇକି ଥିଲା। ବହୁତ କଷ୍ଟରେ ମୋର ଗୋଟିଏ ଆଙ୍ଗୁଠି ପୁରେଇଲି। ତାକୁ ଭାରି କଷ୍ଟ ହେଲା। ସେ ଚିତ୍କାର କରିବ ଭାବୁଥିଲା। ମୁଁ ତାର ପାଟିରେ ମୋର ଓଠକୁ ଜଖିଦେଲି ଆଉ ଚୁମିବାକୁ ଲାଗିଲି। ତାପରେ ମୋର ଆଙ୍ଗୁଠିକୁ ଧୀରେ ଧୀରେ ଭିତର ବାହାର କଲି। ଏମିତି କିଛି ସମୟ କରିବା ପରେ ସିଏ ଚୁପ୍ ହୋଇଗଲା। କହିଲା, ରୋହିତ, ଭାରି ମଜା ଲାଗୁଛି, ଆହୁରି ଜୋରରେ ସେମିତି କର ନା ପ୍ଲିଜ୍। 2 ମିନିଟ୍ ପୁଣି ସେମିତି କରିବା ପରେ ମୁଁ ତାକୁ ମୋରଟାକୁ ହାତରେ ଧରେଇ ଦେଇକି ତଳ ଉପର କରିବାକୁ କହିଲି।
ସିଏ ସେମିତି କଲା। ମୋତେ ଭାରି ମଜା ଲାଗୁଥିଲା। କିଛି ସମୟ ପରେ ମୁଁ ତାହାର ବେଲୁନ୍ ଯୋଡ଼ିକୁ ବାହାର କଲି ଆଉ ମନ ଇଚ୍ଛା ଦୋଳିଲି। ତାପରେ ଅସଲ ଖେଳ ଆରମ୍ଭ କଲି। ମୋର ଜିନିଷରେ ଛେପ ଲଗାଇଦେଲି ଆଉ ତାହାର କଣାରେ ପୁରେଇବାକୁ ଚେଷ୍ଟା କଲି। ବହୁତ କଷ୍ଟରେ ଅଳ୍ପ ଟିକିଏ ପଶିଛି, ତାକୁ ଭାରି କଷ୍ଟ ହେଲା। ପୂର୍ବରୁ ମୁଁ ତା ମୁହଁରେ ମୋର ମୁହଁ ଲଗାଇକି ରଖିଥିଲି, ସିଏ ଚିଲେଇ ପାରିଲାନି, ଖାଲି ଉଁ ହେଉଥିଲା। ତାକୁ କଷ୍ଟ ହେଉଛି ଜାଣିକି ମୁଁ ସେମିତି ଟିକିଏ ତାକୁ ଗେଲ କଲି। ତାକୁ ଟିକିଏ ଭଲ ଲାଗିବାରୁ ଆଉ ଗୋଟିଏ ଜୋର ଧକ୍କା ମାରିଲି, ଅଧାରୁ ଅଧିକ ତା ଭିତରେ ପଶିଗଲା। ତାକୁ ଏଥର ଭାରି କଷ୍ଟ ହେଲା। ମୁଁ କିନ୍ତୁ ଖାତିର ନକରି ଆହୁରି ଜୋରରେ ଜୋରରେ ପୁରେଇ ଚାଲିଲି। 2 ମିନିଟ୍ ପରେ ତାକୁ ଭାରି ମଜା ଲାଗୁଥିଲା, ସିଏ ଭରପୁର ସାଥ ଦେଉଥିଲା। ଆମେ ଦୁଇଜଣ 20 ମିନିଟ୍ ପାଖାପାଖି ଏମିତି କଲୁ। ସେତେବେଳକୁ ତାର 2 ଥର ପାଣି ଛାଡ଼ି ସାରିଥିଲା ଆଉ ମୋର ପାଣି ବାହାରିବାର ସମୟ ହୋଇଗଲା। ମୁଁ ସବୁତକ ତାର କଣା ଭିତରେ ଛାଡ଼ିଦେଲି ଆଉ ତା ଉପରେ ସେମିତି ପଡ଼ି ରହିଲି। କିଛି ସମୟ ପରେ ଆମେ 2 ଜଣ ଉଠିଲୁ। ମୁଁ ପଚାରିଲି, ପିଙ୍କି କେମିତି ଲାଗିଲା? ସିଏ ମୁରୁକି ହସିକି ମୋର ଓଠରେ ତାର ଓଠକୁ ମିଶାଇକି ଗୋଟିଏ ଚୁମା ଦେଲା ଆଉ ତା ଘରକୁ ଚାଲିଗଲା। ସେହିଦିନଠାରୁ ପ୍ରାୟ ରାତିରେ ଆମେ ଏମିତି ମଜା କରୁ। ଗତ ସପ୍ତାହରେ ପିଙ୍କି କହିଲା ସିଏ ମୋ ପିଲାର ମା ହେବାକୁ ଯାଉଛି ଆଉ ଏବେ ମୋତେ ବାହା ହେବା ପାଇଁ ଜିଦ୍ କରୁଛି। ମୁଁ ଏଇ କଥାକୁ ଆମ ଘରେ ସମସ୍ତଙ୍କୁ କହିଛି, ସମସ୍ତେ ବି ଆମର ସମ୍ପର୍କକୁ ମାନି ନେଇଛନ୍ତି ଆଉ ଅଳ୍ପ ଦିନ ମଧ୍ୟରେ ଆମର ବାହାଘର ବି ହେବ। ଭଲ ପାଇକି ବାହା ହେବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ମୋ ଭାଗ୍ୟରେ ଏମିତି ସୁଯୋଗ ଜୁଟିଥିବାରୁ ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି। ଏହି ଭିଡ଼ିଓ ଜରିଆରେ ମୁଁ ମୋର ସବୁ ବନ୍ଧୁ ଆଉ ବାନ୍ଧବୀମାନଙ୍କୁ ନିମନ୍ତ୍ରଣ କରୁଛି। ଆମ ବାହାଘରରେ ସମସ୍ତେ ଆସିବ ଆଉ ଭୋଜି ଖାଇକି ନାଚିକି ମଉଜ କରିକି ଯିବ। ତେବେ ରହୁଛି ସାଙ୍ଗମାନେ, ଆଉ ଯେଉଁ ସାଙ୍ଗମାନେ ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିକି ଯୋଡ଼ି ହୋଇକି ରୁହନ୍ତୁ, ସବୁଦିନ ଏମିତି କାହାଣୀ ଶୁଣିବାକୁ ପାଇବେ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଆଉ ଏକ କାହାଣୀ ସହିତ ଦେଖା ହେବ।